ସାଙ୍ଗମାନେ ନମସ୍କାର। ମୁଁ ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆଉ ସିଏ ହେଉଛି ଏବେ ଆପଣ ଦେଖୁଥିବେ ଜଙ୍ଗଲରେ କେତେ ନିଆଁ ଲାଗୁଛି। ଆପଣ ଫାର୍ଷ୍ଟ ଶୁଣିଥିବେ ଆମାଜନ ଫରେଷ୍ଟରେ ନିଆଁ ଲାଗିଲା, ତାପରେ ଆଫ୍ରିକାରେ, ଏବେ ଇଣ୍ଡିଆରେ ଲାଗିକି ମତଲବ ଓଡ଼ିଶାକୁ ବି ଆସିଗଲାଣି। ଚିତ୍ରକୋଣ୍ଡା ଜଙ୍ଗଲ ଆପଣ ଶୁଣିଥିବେ, ପୁଣି ଆପଣ ଆମର ମୟୂରଭଞ୍ଜରେ ନିଆଁ ଲାଗିଗଲା। ମାନେ ଏତେ ଜଙ୍ଗଲରେ ନିଆଁ ଲାଗିଗଲେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆପଣ ଧୀରେ ଧୀରେ ବି ଦେଖୁଥିବେ ଟେମ୍ପରେଚର୍ କେତେ ରାଇଜ୍ ହେଲାଣି। ଆକ୍ଚୁଆଲି ସାଙ୍ଗମାନେ ମୁଁ ଆଜି ଆପଣଙ୍କୁ କହିବି କି ଜଙ୍ଗଲରେ କ'ଣ ପାଇଁ ନିଆଁ ଲାଗୁଛି, ମାନେ ତା'ର କାରଣ କ'ଣ। ଆଗରୁ ତ ଲାଗୁନଥିଲା, ଏତେ କମ୍ ଥିଲା ପରିମାଣ, ଏବେ ଏତେ କ'ଣ ପାଇଁ ଚାରିଆଡ଼େ ଲାଗୁଛି। ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏତେ ନିଆଁ ଲାଗିଛି। ଆକ୍ଚୁଆଲି ନିଆଁ ଲାଗିବାର ଦୁଇଟା କଜ୍ ଥାଏ। ଆଇଦର ହ୍ୟୁମାନ୍ ମାନେ ନିଆଁ ଲଗେଇଥାନ୍ତି, ଲୋକମାନେ କେଉଁଠି ହଁ କିଛି ପତ୍ର ଅଛି ଶୁଖିଲା ପତ୍ର ନିଆଁ ଲଗେଇଲେ କିଛି ଜଳିଗଲା, ଯେଉଁଟା ଅନାବନା ସେଇଟାକୁ ଲଗେଇଲେ ତାଙ୍କ ଘର ପାଖରେ ସେଇଟା କିଛି ନାହିଁ। କିନ୍ତୁ ଯେଉଁଟା ନ୍ୟାଚୁରାଲ୍ ୱେରେ ନିଆଁ ଲାଗିଯାଉଛି ସେଇଟା କ'ଣ ପାଇଁ ହେଉଛି ମୁଁ ଆଜି ଆପଣଙ୍କୁ କହିବି। ଆକ୍ଚୁଆଲି ସାଙ୍ଗମାନେ ନିଆଁ ଲାଗୁଛି ଗ୍ଲୋବାଲ୍ ୱାର୍ମିଂ ପାଇଁ। ସେଇଟା ତ ସମସ୍ତେ କହିଦେବେ ଦ୍ୟାଟ୍ ଡ୍ୟୁ ଟୁ ଗ୍ଲୋବାଲ୍ ୱାର୍ମିଂ ଫରେଷ୍ଟ ଗେଟ୍ ଫାୟାର୍ସ, ସେଇଟା ତ ନିଆଁ ଲାଗୁଛି। କିନ୍ତୁ ଗ୍ଲୋବାଲ୍ ୱାର୍ମିଂ କ'ଣ ପାଇଁକି ନିଆଁ ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ଗ୍ଲୋବାଲ୍ ୱାର୍ମିଂ ମାନେ ହେଉଛି ଟେମ୍ପରେଚର୍ ରାଇଜିଂ ହେବା। ଆମର ଏବେ ଗ୍ଲାସିୟର ମେଲ୍ଟ ହେଉଛି, ମାଲଦୀପ୍ସରେ ଆପଣ ଶୁଣିଥିବେ ସି ଲେବୁଲ୍ ଏତେ ରାଇଜ୍ ହେଲାଣି କି ଲୋକମାନେ ସେଠୁ ସିଫ୍ଟ ହେଇଗଲେଣି, ବିକଜ୍ ସେ ଯେଉଁ ଆଇସ୍ ଗୁଡ଼ା ସେଠି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ଯାହାଦ୍ୱାରା ସି ଲେବୁଲ୍ ରାଇଜ୍ ହେଉଛି। ସେମିତି ସେଇଟା ସି ଲେବୁଲ୍ କ'ଣ ପାଇଁ, ଆଇସ୍ କ'ଣ ପାଇଁ ମେଲ୍ଟ ହେଲା, କାରଣ ଟେମ୍ପରେଚର୍ ରାଇଜ୍ ହେଉଛି ଦ୍ୱାରା। ଠିକ୍ ଅଛି, ତ ଟେମ୍ପରେଚର୍ ରାଇଜ୍ ହେବା ଦ୍ୱାରା କ'ଣ ହେଉଛି ନା, ଜଙ୍ଗଲ ଆମର ଯେଉଁ ନିଆଁଟା ଲାଗିଲା, ମେନ୍ ହେଉଛି ଟେମ୍ପରେଚର୍ ରାଇଜ୍ ରିଜନ୍ ହେଉଛି କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍। କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ଟା ହିଁ ଟେମ୍ପରେଚର୍ଟା ଅଧିକା ତାକୁ ବଢ଼ାଏ। ବହୁତ ତାପମାତ୍ରାକୁ କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ଟା ହିଁ ବଢ଼ାଏ। ଆଉ କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ଟା କ'ଣ ପାଇଁ ବଢ଼ୁଛି, ବେଶୀ ବଢ଼ୁଛି ଆମର ପ୍ଲାଣ୍ଟସ୍ ଅଧିକା, ତାପରେ ଏବେ ବହୁତ ଭେହିକିଲ୍ସ 2 ଇୟର୍ 4 ଇୟର୍ ଏତେ ଭେହିକିଲ୍ସ ଯୋଗୁଁ ଆମର କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ ବଢ଼ୁଛି। କିନ୍ତୁ ଗଛଟା ରହିବାର, ତା'ର ଗଛ ରହିଲେ ଆମ ପାଇଁ କ'ଣ ଫାଇଦା, ମୁଁ ସେଇଟା କହିବାକୁ ଚାହୁଁଛି। ଆମେମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଶ୍ୱାସରେ କାର୍ବନ୍ ଡାଇଅକ୍ସାଇଡ଼୍ଟା ଗ୍ୟାସ୍ଟା ଆମେ ଛାଡ଼ୁ। ତ ଯାହାଦ୍ୱାରା ଆମେ ଯେଉଁ ଗ୍ୟାସ୍ଟା ଛାଡ଼ୁ, କି ପ୍ଲାଣ୍ଟ ଯେଉଁଟା ରିଲିଜ୍ କଲା, କି ଆମର ଭେହିକିଲ୍ସରୁ ଯେଉଁ କାର୍ବନ୍ ଡାଇଅକ୍ସାଇଡ଼୍ ଆସିଲା, ସେ ଗ୍ୟାସ୍ଟା ତାକୁ ଗଛ ଗ୍ରହଣ କରିନିଏ, ଯାହାଦ୍ୱାରା କାର୍ବନ୍ ଡାଇଅକ୍ସାଇଡ଼୍ ଲେବୁଲ୍ଟା ଆମ ଏନ୍ଭାୟରମେଣ୍ଟରୁ କମିଯାଏ। କିନ୍ତୁ ଯଦି ଗଛଟାକୁ ଆମେ ଏମିତି ଜଳିଯିବ, ଲୋକ ତାକୁ କାଟିଦେବେ, ତାହେଲେ କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ଟାର ପରିମାଣ ବେଶୀ ରହିବ ନା, କାରଣ ଗଛ ତାକୁ ଗ୍ରହଣ କରିଦିଏ, ସେଇଟା କମିଯାଏ। ଏବେ ଯଦି ଗଛ ହିଁ ନ ରହିବ, ତାକୁ କେହି ଗଛ ଗ୍ରହଣ ମାନେ ସେ ଟୋଟାଲ୍ ନାହିଁ, ଆଉ କ'ଣ କରିବ, କରିବନି। ତାହାଦ୍ୱାରା କ'ଣ, କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ଟା ବଢ଼ିଲା, ତ ଟେମ୍ପରେଚର୍ ଅବଭିୟସ୍ଲି ରାଇଜ୍ ହେବ। ସେଥିପାଇଁ ସାଙ୍ଗମାନେ ଏବେ ଟେମ୍ପରେଚର୍ଟା ସେଇ ଗ୍ୟାସ୍ଟା ବଢ଼ିଯାଇଛି ବୋଲି ହିଁ ଟେମ୍ପରେଚର୍ଟା ରାଇଜ୍ ହେବା ଦ୍ୱାରା ଗଛ ଆମର କ'ଣ ହେଉଛି, ନିଆଁ ଲାଗିଯାଉଛି। ତେଣୁ ସାଙ୍ଗମାନେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ସବୁବେଳେ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ପ୍ଲାଣ୍ଟ ଟ୍ରିଜ୍, ସମସ୍ତେ ଏତେ ଏନ୍ଜୟମେଣ୍ଟ ଭିଡ଼ିଓ ବନାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଯେତେ ତମେ ସବୁ ୱେକୁ ପଳାଅ, କିନ୍ତୁ ନ୍ୟାଚୁରାଲ୍ ଇଜ୍ ନ୍ୟାଚୁରାଲ୍। ଯାହାହେଲେ ପ୍ରକୃତି ଆମକୁ ଜନ୍ମ ଦେଇଛି, ଆମେ ତା ବିନା କିଛି କରିପାରିବାନି। ଯେତେ ଆମେ ଆର୍ଟିଫିସିଆଲ୍ ୱେରେ ଯେତେ ଗଲେ ବି ପ୍ରାକୃତିକୁ ଆମେ କିଛି ଛାଡ଼ିପାରିବାନି, କାରଣ ତା ଦ୍ୱାରା ଆମେ ଜନ୍ମ ନେଇଛୁ। ଆଉ ସେ ତାକୁ ଛାଡ଼ିକି ଯେତେ ଆର୍ଟିଫିସିଆଲ୍ ଆମେ ହେଇପାରିବେ କି। ଏବେ ଏନ୍ଭାୟରମେଣ୍ଟ ଯେତେ ସବୁ ଅଛନ୍ତି, କ'ଣଟା କରିବେ, ଗଛ ତ କେହି ଲଗେଇବେନି, କିଛି ଚାହିଁବେ କି କାର୍ବନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍କୁ ତାକୁ କମ୍ କରିବେ। କେଉଁ ଲେବୁଲ୍, ଅବଭିୟସ୍ଲି ଆର୍ଟିଫିସିଆଲ୍ ୱେରେ କରିବେ, କିନ୍ତୁ ସେଇଟା ଏତେ ଫଳପ୍ରଦ ହେବନି ଯେତିକି ଆମ ଗଛ ଲଗାଇବା ଦ୍ୱାରା ହେବ। ସବୁବେଳେ ସାଙ୍ଗମାନେ ମୋର ଗୋଟେ ଅନୁରୋଧ, ଆପଣ ଆମ ପ୍ରକୃତି ମାଆକୁ ରକ୍ଷା କର, ସେଇଟା ହିଁ ସବୁଠୁ ବଡ଼ କଥା। ଥ୍ୟାଙ୍କ ୟୁ, ଧନ୍ୟବାଦ, ନମସ୍କାର।